ଜୟ ଜଗନ୍ନାଥ। ମୋର ସମସ୍ତ ଭାଇମାନଙ୍କୁ ଏବଂ ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ଆଜି ଆଉ ଗୋଟେ କଥା ଆପଣଙ୍କ ଆଗରେ ପ୍ରକାଶ କରିବାକୁ ଯାଉଛି ଆଜ୍ଞା। ବହୁତ ଦୁଃଖ ଲାଗିଲା ଆଜ୍ଞା, ମୋର ସେ ସାଙ୍ଗଟିକି। ହଁ, ମୁଁ କହିସାରେ ଆଜ୍ଞା, ମୁଁ ଜଣେ ଡ୍ରାଇଭର ଆଜ୍ଞା। ମୋର ବହୁତ କମ୍ ଦରମା ଆଜ୍ଞା, ଏତେ କମ୍ ଯେ ନା ଆପଣଙ୍କୁ କହିହେବ ନା ସହିବ। 10,000 ଟଙ୍କା ଦରମା ଆଜ୍ଞା ମୋର। ମୋ ସ୍ତ୍ରୀର ଆକ୍ଚୁଆଲି ତାର ହାର୍ଟର କ'ଣ ସେ ଇଏଗୁଡ଼ା ପାଇପ୍ ଭଳିଆ ସେଗୁଡ଼ା ସବୁ ଚେଞ୍ଜ ହେଲା। 6,69,000 ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା। ମୁଁ ଆପଣମାନଙ୍କୁ ସକାଳେ କହିଥିଲି, ମୋର ସେ ସାଙ୍ଗଟିକି ପଇସା ମାଗିଥିଲି, ମୋ ସାଙ୍ଗଟି ମନା କଲା। କାଲି କହିଲା ହଁ ଦେବି, ଆଜି ସଡନଲି ସକାଳୁ ମନା କରୁଛି, କାରଣ ମୋ ପୁତୁରା ବାହାରିଲାଣି ମେଡ଼ିକାଲ ଯିବାକୁ। ତେଣୁକରି ମୋତେ ବହୁତ କଷ୍ଟ ଲାଗିଲା। ମୁଁ ସେଇଥିପାଇଁ କହିଥିଲି, ଜୀବନରେ କେବେ ସାଙ୍ଗ ହେବ ଠିକ୍ ଅଛି, ସାଙ୍ଗ ସାଙ୍ଗ ଭଳିଆ ରହିବା ଦରକାର। ତା ମାନେ ନୁହଁ ଯେ ସ୍ୱାର୍ଥ ଥିବ ବେଳେ ଆପଣଙ୍କ ପାଖରେ ସବୁବେଳେ ଥିବ, ସ୍ୱାର୍ଥ ସରିଗଲେ ଆପଣଙ୍କ ପାଖରେ ନଥିବ, ଦୂରେଇ ଯିବ। ଏମିତି ସାଙ୍ଗ କେବେ ଭାଇ ଜୀବନ ସାରା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ ହେଉଛି। ମୁଁ ସେଇଭଳିଆ, ମୁଁ ଜଣେ ହତଭାଗା ସ୍ୱାମୀ ଯେ ମାନେ ଏତେ ଦୁଃଖ ପରେ ବି ମୁଁ ତାକୁ, ତା ଦୁଃଖକୁ ମୁଁ ସହିପାରୁନି। ଫେର୍ ବି ଆଜ୍ଞା ମୋର ଛୁଆ ତିନୋଟି, ସେଥିପାଇଁ ତ ସେ ଭାସିଯିବେ ଭାଇ। ଛୋଟ ଛୋଟ ଛୁଆ। ଆପଣଙ୍କ କତିରେ ଭିଡ଼ିଓ ପଠେଇଥିଲି, ଆପଣ ଦେଖିଥିବେ। ମୁଁ କହିଥିଲି ବି ଆପଣଙ୍କୁ ସେୟାର କରିବା ପାଇଁ, କେହି ସେୟାର କଲେ ନାହିଁ। ଫେର୍ ବି ମୁଁ ଗୋଟେ କଥା କହୁଛି ତ, ଆକ୍ଚୁଆଲି ଆଉ ଗୋଟେ ରିକ୍ୱେଷ୍ଟ କରୁଛି। ସମସ୍ତେ ଜାଣିଥିବେ, ଯଦି ଗୋଟେ ଲୋକ ବୁଡ଼ି ଯାଉଥିବ, ଯଦି କୁଟା କିଏ ଭାସି ଯାଉଥିବ ନା, ତାକୁ ବି ତାର ଆଶା ଥିବ, କାରଣ ସେ କୁଟା ଟିକେ ଧରିଦେଲେ କାଳେ ବଞ୍ଚିଯିବି କି। ମୁଁ ସେଇଥିପାଇଁ ଆପଣଙ୍କ କତିକି ସମସ୍ତ ମୋ ସ୍ତ୍ରୀର, ମୋ ଛୁଆଙ୍କର ଭିଡ଼ିଓ ପକେଇକି ତ ସ୍କାନରଟି ପଠେଇକି ଆପଣଙ୍କ କତିକି ପଠେଇଥିଲି ଯେ କି ଦୟାକରି ତାକୁ ଟିକେ ସେୟାର କରିବେ ବୋଲି। ଆପଣ ଯଦି ସାହାଯ୍ୟ ନ କରିପାରିଥାନ୍ତେ, କାରଣ ଆପଣଙ୍କ ଆଇଡ଼ିରୁ ସେ ଯାଇଥାନ୍ତା, ଆପଣଙ୍କ ଭଳିଆ ଯଦି କୌଣସି ଭାଇ ଭଉଣୀ ଯଦି କେହି ସାହାଯ୍ୟର ହାତ ବଢ଼େଇଥାନ୍ତେ, ମୁଁ ଟିକେ ଚିର ଉପକୃତ ହେଇଥାନ୍ତି ଆଜ୍ଞା। ମୁଁ ଜଣେ ମୂଲିଆ ଲୋକ, ଡ୍ରାଇଭରଟେ ଆଜ୍ଞା, ଗରିବ ଡ୍ରାଇଭରଟେ। ଆଉ ମୁଁ ଏତେ ପଇସା କିଏ, ମୁଁ କିଏ? ଆଜି ଦୁଃଖର ବିଷୟ, ମୁଁ ସମସ୍ତ ଜିନିଷ ଯାହା ଥିଲା ତାର ସବୁ ବିକିଦେଲି ଆଜ୍ଞା। ବିକିଦେଲା ପରେ ଲାଷ୍ଟକୁ ତା ମଙ୍ଗଳସୂତ୍ରଟାକୁ ବିକିଦେଲି ଆଜ୍ଞା। 95,000 ଟଙ୍କା ହେଲା। ଆମ ସେ ପୁତୁରା ନେଇକି ଯାଇଛି। କାଲି ଡିସଚାର୍ଜ ହେବେ, ପହରଦିନ ଆସିବେ ଆଜ୍ଞା। ଭାଇ, ଏମିତି ସାଙ୍ଗ କେବେ ଜୀବନ ସାରା ବନାନ୍ତୁ ନାହିଁ। ମଣିଷ ଗଛ ଲଗେଇବେ ଆଜ୍ଞା, ଜୀବନ ସାରା କଷ୍ଟ ପାଇବେ। ଯଦି କୌଣସି ଆମ୍ବ, ପଣସ, ପିଜୁଳି ଗଛ ଲଗେଇଥିବେ, ବହୁତ ସୁନ୍ଦର ଫଳଟି ଆପଣଙ୍କୁ ଦେବ ଆଜ୍ଞା। ଯଦି କେବେ ଜୀବନରେ ମଣିଷ ସାଙ୍ଗଟେ କରିଛନ୍ତି, ଆପଣ ଦୁଃଖ ପାଇବାଟା ହିଁ ଫାଇନାଲ। ମୁଁ ଏଇଟା ଆଜି ଜାଣିଲି ଆଜ୍ଞା। ମୋ ଜୀବନରେ ଆଉ କେବେ ସାଙ୍ଗ ସମ୍ପର୍କ କରିବି ନାହିଁ। ବହୁତ କଷ୍ଟ ଲାଗୁଛି ଆଜ୍ଞା। ମୋ ଜୀବନରେ ମୁଁ ଜଣେ ଡ୍ରାଇଭରଟିଏ ହେଇ ବହୁତ ସାହାଯ୍ୟ ସମସ୍ତଙ୍କୁ କରିଛି। ବହୁତ ଅସୁବିଧାର ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ ଏଇ ଗାଡ଼ିରେ ନେଇଛି। କେଉଁ ଭାଇ କହିଛନ୍ତି, ଭାଇ ମୋ କତିରେ ଖାଇବାକୁ ପଇସା ନାହିଁ, ନିଅ ଭାଇ ଯାହା ଅଛି, ମୁଁ ତାଙ୍କୁ ଦେଇଛି। ଆଜି ଭଗବାନ ଏତେ ନିଷ୍ଠୁର ହେଇଗଲେ ଯେ ମୋ ଅସୁବିଧାରେ କେହି ନାହାନ୍ତି। ନିଶ୍ଚିନ୍ତ ଭାଇ ଏ ଭିଡ଼ିଓ ଟିକେ ସେୟାର କରିବେ ସମସ୍ତଙ୍କ କତିକି। ଯଦି କାହାରି ହୃଦୟରେ ଦୟା ଥିବ, କେହି କିଛି ସାହାଯ୍ୟ କରିପାରିବେ। ଆହୁରି ଲକ୍ଷେ କେତେ ଟଙ୍କା ଦରକାର ଆଜ୍ଞା କାଲି ସୁଦ୍ଧା। ମୋ ମାଲିକକୁ କହିଥିଲି, ମୋ ମାଲିକ କହିଲା ମୁଁ ବାବା ଏତେ ପଇସା ଦେଇପାରିବିନି, ଗାଡ଼ି ଏଇନା ଟିକେ ବନ୍ଦ ରହିଛି। ସେଇଥିପାଇଁ ମୁଁ କହୁଛି, ଏ ଭିଡ଼ିଓ ଟିକେ ଏତେ ମାତ୍ରାରେ ଆଜ୍ଞା ସେୟାର କରନ୍ତୁ, ସମସ୍ତଙ୍କ କତିରେ ଯେମିତି ପହଞ୍ଚୁ। ମୁଁ ଏ ଫୋନ୍ ନମ୍ବର ବି ଦେଇଦେଉଛି, କେହି ଯଦି ସାହାଯ୍ୟ କରିବେ ଟିକେ ଦୟାକରି ଫୋନ୍ କରିବେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ମୁଁ ତାଙ୍କୁ ପକେଇବି, ସେ ଆସିଲେ ମେଡ଼ିକାଲରୁ ତାଙ୍କ ସହ ମୁଁ ଭିଡ଼ିଓ ପକେଇବି, ଆପଣ ଦେଖିବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।